ଆଜ୍ଞା ଏବେ ରିସେଣ୍ଟ ରିସେଣ୍ଟ ଗୋଟେ ବହୁତ ବଡ଼ ପର୍ବଟେ ଆମମାନଙ୍କ ପାଇଁ ଯାଇଛି, ମାନେ ଅକ୍ଷି ତୃତୀୟା। ଆଉ ସବୁ ଚାଷୀ ଭାଇମାନଙ୍କ ଘରେ, ସମସ୍ତଙ୍କ ଘରେ ଯେଉଁମାନେ ଚାଷକୁ ପ୍ରାୟୋରିଟି ଦିଅନ୍ତି, ଚାଷକୁ ମୁଣ୍ଡେଇକି ରଖିଛନ୍ତି ଆଜି ପର୍ଯ୍ୟନ୍ତ, ଚାଷ ବିନା ଯେଉଁମାନଙ୍କର ଅନ୍ୟ ଗତି ନାହିଁ, ଯେଉଁମାନେ ମାଟି ସହିତ ପୁରା ମାତ୍ର ଜଡ଼ିତ, ସେମାନଙ୍କର ପର୍ବ ଆଉ ସେମାନଙ୍କର ଖୁସି କହିଲେ ନ ସରେ। ଆଗରୁ ଥିଲା ଆଜ୍ଞା, ହେଲେ ଏବେ ପରିସ୍ଥିତି କ'ଣ ଆପଣ ଜାଣିଛନ୍ତି? ଲୋକମାନେ ଆଜିକାଲି ଭାବିଲେଣି କି ଆମେ ଚାଷ କରି କ'ଣ ଭୁଲ କରିଦେଇଛେ, କିଛି ବି ହେଇଯାଉ ପର୍ବକୁ ଆମର ପାଳିବା କଥା ପାଳିବେ। ଆଉ ଏବେ ତ ଗୋଟେ ଫେସନ୍ ହେଇଛି, ମାତ୍ର ଯେକୌଣସି ଗୋଟେ ଏଇ ପ୍ରକାର ପର୍ବ ହବ, ଟ୍ରାଡିସନ୍କୁ ମ୍ୟାଚ୍ କରୁଥିବ, ଆମ ସଂସ୍କୃତି ସହିତ ଜଡ଼ିତ ଥିବ, ଆଉ ସେଗୁଡ଼ାକ ଆମ ସରକାର ପାଳିବେନି, ଏମିତି ହେଇପାରିବ କି? ପାଳିଛନ୍ତି ନା, ଆଉ ପାଳିଛନ୍ତି, ଦେଖନ୍ତୁ। ପ୍ରଭୁ ବଳରାମ ଜଗାଦିଶୁ ଅଛି କିବା ତାଙ୍କ ପରାଶ୍ରମ, ଗୋଟିଏ ପରାକ୍ରମୀ ହେଉଛନ୍ତି ପ୍ରଭୁ ବଳରାମ, ସିଏ ହେଉଛନ୍ତି ମୋ ବଳଦ। ଆଜ୍ଞା, ଏ ମଉସା ଜଣଙ୍କ ହେଉଛନ୍ତି ଏଇ ଯେଉଁ ବଳଦ ପଛରେ ଦିଟା ନାହାନ୍ତି, ତାଙ୍କର ଓନର। ଆଉ ଏ ମଉସା ଦୀର୍ଘ 80 ବର୍ଷ ହେଲାଣି ମାତ୍ର ତାଙ୍କେ ଚାଷବାସ କରୁଛନ୍ତି। ଆଉ ଯେବେ ତାଙ୍କୁ 7 ବର୍ଷ ହୋଇଥିଲା, ସେ ସେବେଠୁ ଆକା ଏ ମାନେ ଚାଷବାସ କରିବାର, ଆଜି ତାଙ୍କୁ ବୋଇଲେ କେତେ ବଢ଼ିଆ ସୁଯୋଗ ଗୋଟେ ମିଳିଛି, ତାଙ୍କେ ଆଇଛନ୍ତି। ହଁ, ଆଉ ଆମର ଛାମୁ ବୁଝିପାରୁଛନ୍ତି, ଆମ ବଡ଼ ବାପା ଏଇ 2 ଜଣ ବଳଦଙ୍କୁ ଧରିକି ଅକ୍ଷିମୁଠି ପକେଇକି ଶୁଭାରମ୍ଭ କରିବେ, ବୁଝିପାରୁଛନ୍ତି। ମୋ ସାହାଯ୍ୟ ପୁରା ପୁରା ପୁରୀ ବୁଲୁ ବୁଲୁ କେତେ ବଢ଼ିଆ କଥା କହୁଛନ୍ତି, ଦେଖୁନାହାନ୍ତି, ଢଗରେ ଢଗରେ ତାଙ୍କ ମନ କଥା କହିଦେଉଛନ୍ତି। ଭକ୍ତ ପାଇଁ କେତେ ଦୁଃଖ ସବୁ ଅଛି ପ୍ରଭୁଙ୍କ କଳା ଠାକୁର, ସଂସାରରେ ଯେତେ କ୍ଷେତ୍ର ରହିଅଛି ସେ କ୍ଷେତ୍ର ସବୁଠୁ ସାର, ବୋଲେ ନିତ୍ୟାନନ୍ଦ ହେ କଳା ଗୋବିନ୍ଦ ଏତିକି ମା ଗୁଣି ବର, ପ୍ରାଣ ଥିବା ଯାଏ ହଳ ବୁଲାଇବି ଏତିକି ବି ନଥି ମୋର। ମଉସାଙ୍କ ଢଗ ତ ଶୁଣିଲେ, ହେଲେ ମଉସାଙ୍କ କଥା ଟିକେ ଶୁଣିବା। ମଉସା, ଆଜି ଆପଣଙ୍କର ଜଗା ବଳିଆ ବଳଦକୁ ମୁଖ୍ୟମନ୍ତ୍ରୀ ଧରିବେ, ଧରିବେ କଣ ହେଲା? ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ମୋ ରିପୋର୍ଟ ଜଣାଇବି। କଣ ହେଲା? 81 ବର୍ଷ ହେଲାଣି ନାମ ମାତ୍ର ଚାଷୀ, ମୋ ପାଇଁ ଖାତା କରି ନାହାନ୍ତି। ବାଃ, ମଉସାଙ୍କର 80 ବର୍ଷ ହେଲାଣି କାମ କାଢୁଛନ୍ତି, ତାଙ୍କର ଖାତା ନାହିଁ, ଧାନ କୁଆଡେ ଦେବେ? 81 ବର୍ଷ ହେଲାଣି ନାମ ମାତ୍ର ଚାଷୀ, 28 କ୍ୱିଣ୍ଟାଲ ଧାନ ବିକ୍ରି କଲି 1200 ଟଙ୍କାରେ। ମଉସା, ତୁମେ 1200 ଟଙ୍କାରେ କ'ଣ ପାଇଁ ଦେଲ? ଆରେ ବା, 2040 ଟଙ୍କାରେ ଧାନ ନେଉଛନ୍ତି, ଆଉ ସରକାର ତମକୁ ଏତେ ତମମାନଙ୍କ ପାଇଁ କରୁଛନ୍ତି, ନମ୍ବର 1 ଓଡ଼ିଶା ଆମ ଚାଷୀରେ, ଆଉ ତମର କ'ଣ ଖାତା ନାହିଁ ବୋଲି କହୁଛ 1200 ଟଙ୍କାରେ ଦଉଛ? ଆଜି ମୁଖ୍ୟମନ୍ତ୍ରୀକି ମୁଁ କହିବି, 81 ବର୍ଷରେ ମୋ ପାଇଁ କଣ କଲେ? ହଁ, ମୋ ପାଇଁ ଖଣ୍ଡେ ଇନ୍ଦିରାବାସ ନାହିଁ? ନା ନା, ସରକାର ଭାବିଲେ ଆର ଚାଷୀ ତ ବିଲରେ ରହିବ, ତାର ଘର କ'ଣ ଦରକାର? ରାତିରେ ବି ଫସଲ ଜଗିବ, ଆଉ ଘର ଦ୍ୱାର ଦରକାର ନାହିଁ, ପିଲା ଛୁଆ ମାଇକିଣା ଛୁଆ ଏନେ କ'ଣ ଦରକାର? ତମେ ତମ ଚାଷ କର ବିଲରେ ଛୁଅ, ସରକାର କହୁଛନ୍ତି, ନହେଲେ ତମକୁ ଦେଇନଥାନ୍ତେ? ମୁଁ ଏଇ କଥା କହିବି ଆଜି ମୁଖ୍ୟମନ୍ତ୍ରୀ କି, 81 ବର୍ଷ ହେଲାଣି ପୁଅ ବାହା ତୋଳା ହେଇକି ତା କଥା ବୁଲିଲା, ମୁଁ ହଳ ବୁଲେଇକିରି କ'ଣ କରେ, ବଳଦ ବୁଢ଼ା ହେଇଗଲେ, ଟଙ୍କା ଦିଅ ବଳଦ କିଣିବି। ଏ ଭଗବାନ, ମଉସା କହିଲେଣି ହାର୍ଡ଼ କଥାଟେ କହିଦେଲେ, ମଉସା ବି ବୁଢ଼ା ହେଇଗଲେଣି, ତାଙ୍କ ବଳଦ ବି ବୁଢ଼ା ହେଇଗଲେଣି, ଏତେ ଦିନ ଧରି ଶାସନ କରୁଥିବା ଆମ ସରକାର କେମିତି ଯେ ଛୋଟ ଛୋଟ କଥା ଗୁଡ଼ାକ ଦେଖିପାରୁନାହାନ୍ତି, ସେଇଟା ବି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏବେ ସମସ୍ତେ କହିବେ 81 ବର୍ଷ ହେଲାଣି ଅଛନ୍ତି, ଏତେ କଥା ଦେଖୁଛନ୍ତି, ଆଉ କ'ଣ ଦେଖିଥାନ୍ତେ? ହେଇ ବାପା, ଯାହାଙ୍କୁ ଆପଣ ଆଣିଛନ୍ତି ଯେ ତାଙ୍କର ବଳଦ ଆସିକି ଆପଣଙ୍କର କାର୍ଯ୍ୟରେ ସାମିଲ ହେଇଛନ୍ତି, ସେଇ ମଉସାଙ୍କ ଉପରେ ଏବେ ମିଳିନି, ଆଉ ଏତେ ଆଡ଼େ କାହିଁକି ଦେଖିବାକୁ ଯିବି? ନିଜେ ଦେଖୁନାହାନ୍ତି, ଭାତ ହାଣ୍ଡିରୁ ତ ଗୋଟେ ଚିପନ୍ତି, କ'ଣ ଭାତଟା ସାରା ଗୋଟେ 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 କରି କିଛି ଚିପୁଛନ୍ତି, ଦେଖୁନାହାନ୍ତି ମଉସା କ'ଣ କହିଲେ? 81 ବର୍ଷ ହେଲାଣି ନାମ ମାତ୍ର ଚାଷୀ, 28 କ୍ୱିଣ୍ଟାଲ ଧାନ ବିକ୍ରି କଲି 1200 ଟଙ୍କାରେ, ମୋ ପାଇଁ ଖାତା କରି ନାହାନ୍ତି, ମୋ ପାଇଁ ଖଣ୍ଡେ ଇନ୍ଦିରାବାସ ନାହିଁ। ଆଜି ମୁଖ୍ୟମନ୍ତ୍ରୀକି ମୁଁ କହିବି, 81 ବର୍ଷରେ ମୋ ପାଇଁ କ'ଣ କଲେ? ମୁଁ 7 ବର୍ଷ ଦିନୁ ଚାଷ କଲାଣି, ଏବେ ବି ଚାଷ କରୁଛି, କ'ଣ ପାଇଲି? ଆପଣ ଯଦି ଭାବୁଥିବେ କି ମଉସା ଛାମୁକୁ ପାଖରେ ପାଇବେ ବୋଲି କ୍ୟାମେରା ସାମ୍ନାରେ ସବୁ ଏମିତି ଏମିତିଆ କଥା ଗୁଡ଼ା ଗପି ଦେଉଛନ୍ତି, ଆଜ୍ଞା ମୁଁ ଗୋଟେ କଥା ପଚାରୁଛି, ଆପଣ ଟିକେ ମୋତେ ମାତ୍ର କହିଲେ, ଆମମାନେ ମାତ୍ର ଏତେ କଷ୍ଟ ପଡ଼ିକି ଚାଷବାସ କରୁଛୁ, ପାଉଛୁ କ'ଣ ବା ଛେନା ହେଇବା, ଦେଖୁନାହାନ୍ତି।
କହିଲେ ଏନେ ମାନେ କହିଲେ ଆଉ ଶୁଣନ୍ତୁ ଗଭର୍ଣ୍ଣମେଣ୍ଟ ରେଟ୍ ଅଛି 2040 ଆମକୁ 1700 ରେଟ୍ରେ ଦେବେ ଗଭର୍ଣ୍ଣମେଣ୍ଟ କ'ଣ ଏଇଟା କ'ଣ କରୁଛି ଟୋକେନ୍ ଯେତେବେଳେ ଦେଲା ସେ ଟାର୍ଗେଟ୍ ଦେବା କଥା ତାର ଯେତେବେଳେ ନା ତାଙ୍କ ଧାନ କିଣିବାର ନଥିଲା ଟୋକେନ୍ ନ ଦେଉନୁ ବନ୍ଦ କରିଦେବା କଥା ଟୋକେନ୍ ଦେଲା ଯେତେବେଳେ ଟୋକେନ୍ ହିସାବରେ ଆମକୁ ତାଙ୍କ ସିଏସ୍ ନିଆ ବେଲା ନହେଲେ ଆମେ ପଦାରେ ବିକି ଦେଇଥାନ୍ତୁ ବା ବଢ଼ିଆ କଥା କିଏ କହୁଛନ୍ତି ତାଙ୍କେ ଖାତା ନାହିଁ ଆଉ କିଏ କହୁଛନ୍ତି ଟୋକନ୍ ଦେଇଛନ୍ତି ଟୋକନ୍ ଲ୍ୟାପ୍ସ ହେଇଯାଉଛି ଚାହୁଁଛନ୍ତି ଏମାନେ କ'ଣ ହେ ଆଜ୍ଞା 2040 ଟଙ୍କା ଫିକ୍ସ କରିବ ତାପରେ 1700 ଟଙ୍କାରେ ଧାନ ଆକା ନେବେ ତାପରେ ଟୋକନ୍ଟା ଦେବେ ଜାଣି ଶୁଣିକି ଧାନ ନେବେନି ଟୋକନ୍ର ଟାଇମ୍ ଲ୍ୟାପ୍ସ ହେଇଯିବ ତାପରେ ଆପଣ କ'ଣ କରିବେ ନିର୍ଦ୍ଦିଷ୍ଟ ଗୋଟେ ମିଲ୍କୁ ପଠେଇବେ ସେଇଠିକି ଯାଅ ସେଇଠି ନେଇଯିବେ ଏଇଠିକି ଯାଅ ସେଇଠି ନେଇଯିବେ ସେକାନି ଗଲେ ନେଇକରେ ତାଙ୍କେ ଏମିତି କହିବେ କି ଏତିକି ଟଙ୍କା ଦେଲେ ଦିଅ ନହେଲେ ଯାଅ ଆଉ ଯିଏ ବର୍ଷା ପବନ ରାସ୍ତା କଡ଼ରେ ଜରି ଟାଣିକି ରଖିଛନ୍ତି ଜରି ଘୋଡ଼େଇକି ଧାନ ରଖିଛନ୍ତି ଡରି ମରିକି ଆପଣ ଯାହା କହିବେ ତାଙ୍କେ ଦେଇଦେବେ ହେଲେ ମୁଁ ବୁଝିବନି ଆପଣ ଏସବୁ କରୁଛନ୍ତି କାହିଁକି ଚାଷୀକୁ ଟାର୍ଗେଟ୍ ନାହିଁ ବୋଲିକି କେତେ ସମୟ ଠକିଲେ ଟୋକେନ୍ ଲ୍ୟାପ୍ସ କଲା ବୋଲି କେତେ ସମୟ ଠକିଲେ ପୁଣି ଯେତେବେଳେ ଚାଷୀ ହଡ଼ତାଳ କଲା ସେତେବେଳେ ଯାଇକି କେତେଟା ମିଲର୍ ନାଁ ଦେଇକିରି ଏ ମିଲ୍କୁ ପହଞ୍ଚାଇବା ପାଇଁ ଧାନ ପହଞ୍ଚାଇବା ପାଇଁ କହିକିରି ମିଲର୍ ପାଖରେ ଯେତେବେଳେ ଚାଷୀରେ ଧାନ ପଳାଇଲା ଏବେ ପୁଣି ସେଇ ଅଫିସର ଆସିକିରି ଚାଷୀମାନଙ୍କ ସହ ବେପାର କରୁଛନ୍ତି ଚାଷୀମାନଙ୍କୁ ଉନ୍ନତି କରିବ ବୋଲିକିରି ସରକାର କହିଲା ବେଳକୁ ଆଡ଼ମିନିଷ୍ଟ୍ରେସନ୍ ସରକାର ସମସ୍ତେ ମିଶିକିରି ଚାଷୀକୁ ଠକିବାରେ ଲାଗିଛନ୍ତି ଏଇଟା କାହା ସ୍ୱାର୍ଥରେ ହେଉଛି ଏ ପଇସା କ'ଣ ପାଇଁ ଚାଷୀକୁ ଦିଆହେଉନି ଏଇଟା ଆମେ କିଛି ବୁଝିପାରୁନୁ ମୁଁ ସବୁ ରିକ୍ୱେଷ୍ଟ କରୁଛି ଏଇଟା ମୋର ମନ କଥା ବିଶ୍ୱାସ କରିବେ ଆଉ ଆଙ୍କେ ସେ ବଳଦ ନେଇକି ଜମା ତାଙ୍କ ପାଖକୁ ଯାଅନି ଏଇଟା ଯେଉଁ ବର୍ଷକୁ ଥରେ ଆସିକି ଥେଇ ଥେଇ ହେଉଛନ୍ତି କ୍ଷେତରେ ତାଙ୍କୁ ଗୋଟେ କାମ କର ପୁରା ଟୋଟାଲ ତାଙ୍କୁ ସତ ସତ ହଳ କରା ତାପରେ ଜାଣିବେ ଗୋଟେ ଚାଷୀର ଦୁଃଖ କ'ଣ କଷ୍ଟ କ'ଣ ହଉ ଆଙ୍କେ ବୁଝିବେ କି ନାହିଁ ମୁଁ ଜାଣିନି କିନ୍ତୁ ମୋତେ ଭାରି ଅନ୍ଧାର ଅନ୍ଧାର ଦଉଛି ଆଜ୍ଞା ଯେମିତି ଲୋକମାନେ ଯାଇକି ଦାଦନ ଖଟି ଆଉ ବାହାରକୁ ପଳାଉଛନ୍ତି ସେଠି ପଛରେ ଦାଦନ ଖଟିବେ ଆଉ ଚାଷ କାମ କେହି କରିବେନି କେମିତି କରିବେ ଏଇଆ ପାଇବା ପାଇଁ